କବିତାର ଶୀର୍ଷକ ଦୁଃଖର ଭାଗ ମାପ। କବି ଅମରେଶ ବିଶ୍ୱାଳ। ସୁଖର କଥା ଯେ ବଡ଼ ବଡ଼ ଦୁଃଖମାନେ ଆରାମରେ ହୁଇସିଲ ମାରି ଖସିଯାଆନ୍ତି ପଡ଼ିଆରୁ, ଚୁପଚାପ ଗଛରୁ ପତ୍ରଟିଏ ଝଡ଼ିଲା ପରି, ନା ଟିଙ୍ଗଟାଙ୍ଗ ନା ଖଟଖାଟ। ହେଲେ ଛୋଟ ଛୋଟ ଦୁଃଖ ଅସଜଡ଼ା କରିଦିଅନ୍ତି ପୁରା ଜୀବନ। ମୁଣ୍ଡରୁ ଚୁଟି ଝଡ଼ିଯିବା ପରି, ଘର ମାଲିକର ଅସୁନ୍ଦରୀ ଝିଅ ପଡ଼ିଶା ଟୋକାର ପ୍ରେମରେ ପଡ଼ିବା ପରି। କ୍ରମେ ପକ୍କା ପାଲଟି ଯାଉଥିବା ଗାଁ ଦାଣ୍ଡ, ଗୋଧୂଳି ଅପରାହ୍ନ ପରି ମାର ଆଖି, ହାଟ ସଉଦା ପରି ଭାଇର ଦୁଃଖ। କ୍ରମେ ପକ୍କା ପାଲଟି ଯାଉଥିବା ଗାଁ ଦାଣ୍ଡ, ଗୋଧୂଳି ଅପରାହ୍ନ ପରି ମାର ଆଖି, ହାଟ ସଉଦା ପରି ଭାଇର ଭାଗ, ଏମାନେ ବି ସବୁ ଦୁଃଖର ଉପାଦାନ। ତମେ ହିଁ କହିଥିଲ, ବେଳେବେଳେ ଦୁଃଖ ବି ଭଲ ଲାଗେ। ତମେ ହିଁ କହିଥିଲ, ବେଳେବେଳେ ଦୁଃଖ ବି ଭଲ ଲାଗେ। ଫଟରେ ହିଁ ପଚାରିଥିଲ, ଜୀବନ ସାରା ଚାବି ନେନ୍ଥାଏ ଧରି ବୁଲିଲ, କାହାକୁ ବାନ୍ଧିଲ, ପ୍ରେମକୁ ନା ଘୃଣାକୁ? ଧାନ କାଟୁଥିବା ଲୋକଟି ତ ବନ୍ଧା ପଡ଼ିଛି ଗର୍ଭିଣୀ କ୍ଷେତର ମୋହରେ। ଯଦି ଚାବି ହଜେଇବାରେ ବି ଆନନ୍ଦ ଅଛି, ତେବେ ଥାଉ, ଏବେ ଆଉ ତାଲାଟାକୁ ଭାଙ୍ଗନା। ଦୁଃଖର ଦୈର୍ଘ୍ୟ ପ୍ରସ୍ଥ ମାପିବା ଦୟାକରି ବନ୍ଦ କର। ଧାଡ଼ିଏ ହସରେ ଯଦି ସଂସାର ଚାଲିଛି, ତେବେ ଏତେ ମାପଚୁପ କାହିଁକି?